ଆଚ୍ଛା ପିଲାମାନେ ତୁମେ କେମିତି ଅଛ ନିଶ୍ଚିତ ଭାବରେ ଭଲ ଥିବ ଦ୍ୱିତୀୟ ଶ୍ରେଣୀ ପିଲାମାନେ ତୁମ ହସ ଖୁସି ବହିର ପାଠ ବାର ଆମ ଗାଁ ଏ ବିଷୟକୁ ଆଜି ଆମେ ପଢ଼ିବା ତାହେଲେ ପିଲାମାନେ ଆମ ଗାଁ ତୁମେ ଗାଁକୁ ସମସ୍ତେ ଭଲ ପାଅ ନା ତେବେ ଆସ ଆଜି ଆମେ ପଢ଼ିବା ଆମ ଗାଁ ତା'ହେଲେ ପିଲାମାନେ ଏଇ ପାଠର ଶିକ୍ଷଣ ଫଳାଫଳ ହେଲା ଗାଁରେ କାଠ କାମ କରୁଥିବା ଲୋକଙ୍କ ବିଷୟରେ କଥାବାର୍ତ୍ତା କରିବେ ଏବଂ ଦ୍ୱିତୀୟ ଶିକ୍ଷଣ ଫଳାଫଳ ବାକ୍ୟ ବା ଶବ୍ଦରୁ ସ୍ପ ଓଳ୍ପ ଯୌତାକ୍ଷର ଚିହ୍ନିବେ ତାହେଲେ ପାଠକୁ ଆରମ୍ଭ କରିବା ଏଇ ଚିତ୍ରକୁ ଚିହ୍ନିଲ କେଉଁ ସ୍ଥାନର ଚିତ୍ର ଇଏ ହଁ ଠିକ୍ ଚିହ୍ନିପାରିଲ ଇଏ ହେଉଛି ଗୋଟିଏ ଗାଁର ଚିତ୍ର ନା ତମକୁ ଗାଁ ଭଲ ଲାଗେ ହଁ ଆମ ଗାଁରେ କ'ଣ ଅଛି କହିଲ ଦେଖେ ଚିହ୍ନିଲ ଏସବୁ କ'ଣ ହଁ ଠିକ୍ ଚିହ୍ନିଲ ଇଏ କ'ଣ

ଆଚ୍ଛା ପିଲାମାନେ ଚିତ୍ରରେ କାହାକୁ ଦେଖୁଛୁ ଦେଖି କହିଲ ହଁ ଇଏ ହେଉଛି ବଢ଼େଇ କାଠ ଜିନିଷ ଇଏ ତିଆରି କରୁଛି ନା ହଁ ତେବେ ଆସ ପଢ଼ିବା ଆମ ଗାଁ ଆମ ଗାଁର ନାମ ପୁଷ୍ପପୁର ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ ଅଳ୍ପ ଦୂରରେ ଟିକିଏ ନଈଟି କୋଳୁ କୋଳୁ ଶବ୍ଦ କରି ବହିଯାଉଛି ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି କ୍ଷେତରେ ଧାନ ଗହମ ମୁଗ ବିରି ଓ ଚିନାବାଦାମ ଚାଷ କରନ୍ତି ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇପାରନ୍ତି ଗାଁର ଆଉ କେତେକ ଲୋକ କାଠରେ ଖଟ ଚଉକି ଟେବୁଲ କବାଟ ଓ ଝରକା ଆଦି ତିଆରି କରନ୍ତି ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ ଯାହାର ଯେଉଁ ଜିନିଷ ଦରକାର ସେ ତାର ଉଚିତ ଦାମ୍ ଦେଇ ସେମାନଙ୍କଠାରୁ କିଣିଥାନ୍ତି ପିଲାମାନେ ତୁମେ ଦେଖିପାରୁଛ ଇଏ ଜଣେ କାଠ ମିସ୍ତ୍ରୀ ଏବଂ କାଠ ଜିନିଷ ତିଆରି କରୁଛି ଯିଏ କାଠ ମିସ୍ତ୍ରୀ ତାକୁ ଆମେ କ'ଣ କହୁ କହିଲେ ଦେଖିବା ତାକୁ ଆମେ ବଢ଼େଇ ବୋଲି କହୁ ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେହେଲେ ନିଷ୍ଫଳ ହୁଏ ନାହିଁ ପିଲାମାନେ ତୁମେ ଦେଖିପାରୁଛ ଚିତ୍ରରେ ଯେ କେତେ ସୁନ୍ଦର ଜଙ୍ଗଲଟିଏ ଗାଁ ଗ୍ରାମବାସୀ ସୃଷ୍ଟି କରିଛନ୍ତି ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି ପିଲାମାନେ ଦେଖିପାରୁଛ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଚାଷ କରାଯାଇଛି ତେଣୁ ଗାଁର ନାଁ ତୁମେ ଜାଣିଲ କ'ଣ ଯେ ପୁଷ୍ପପୁର ଆଚ୍ଛା ପିଲାମାନେ ଆମେ ପାଠର ଯେତିକି ପଢ଼ିଲେ ସେତିକି ମଧ୍ୟରେ ଆମେ କ'ଣ ବୁଝିଛନ୍ତି ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଆଲୋଚନା କରିବା ଉଚ୍ଚାରଣ କରି ଶବ୍ଦଗୁଡ଼ିକୁ ପଢ଼ ଓ ଖାତାରେ ଲେଖ ତାହେଲେ ପିଲାମାନେ କେଉଁ ଶବ୍ଦଗୁଡ଼ିକୁ ଅଛି ତାକୁ ଠିକ୍ ଭାବରେ ଆଗ ପଢ଼ିନିଅ ଦେଖ ଅଳ୍ପ ଗଳ୍ପ କାଳ୍ପନିକ ଅଳ୍ପାୟୁ କଳ୍ପତରୁ পুষ্পপুর পুষ্পাঞ্জলি পুষ্প তখন এই যে শব্দগুড়ি তুমি পিলা মানে খাতার পুনর্বার নিও নম্বর দুই গোল মধ্যে অক্ষর নেই খালি জাগারে লেখ পিলা মানে এই গোল ভিতরে কোণ অনেক দেখ পি স্প ত এই যে অক্ষরক নেই আমি এটি যে শব্দ আছে সে শব্দ ভিতরে আমি লেখা দেখো কম হব গা ଏଇଟା ହେବ ଗାଳପିକ ତାପରେ ତାପରେ ଗୋଟେ ଦେଖ ଅଳ୍ପାୟୁଷ ପୁଷ୍ପପୁର ସଂକଳ୍ପ ତ ନାକୁ ଏଇଭଳି ଭାବରେ ତୁମେ ପୂରଣ କରିପାରିବ ଯିବା ପରବର୍ତ୍ତୀ ପ୍ରଶ୍ନ ଆସ ଉତ୍ତର କହିବା ଓ ଲେଖିବା ପ୍ରଶ୍ନ ନମ୍ବର ଏକ ପୁଷ୍ପପୁର ଗାଁରେ ବହୁତ ଲୋକ କେଉଁ ଚାଷ କରନ୍ତି ତାହେଲେ ତାର ଉତ୍ତର କ'ଣ ହେବ ଫୁଲ ଚାଷ କରନ୍ତି ତାପରେ ପରବର୍ତ୍ତୀ ପ୍ରଶ୍ନ ନମ୍ବର ଦୁଇ ଗାଁର ଲୋକମାନେ ବୃକ୍ଷରୋପଣ କାହିଁକି କରନ୍ତି ପିଲାମାନେ ଏହାର ଉତ୍ତର କ'ଣ ହେବ ଦେଇ କହିଲ ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଗାଁର ଲୋକମାନେ ବୃକ୍ଷରୋପଣ କରନ୍ତି ଯିବା ପରବର୍ତ୍ତୀ ପ୍ରଶ୍ନ ତିନି ନମ୍ବର ହେଲା କାଠ କାମ କରୁଥିବା ଲୋକକୁ କ'ଣ କୁହାଯାଏ କ'ଣ କୁହାଯାଏ ପିଲାମାନେ ଦେଇ କହିଲ ତା ଉତ୍ତର ହେଲା ବଢ଼େଇ ପରବର୍ତ୍ତୀ ପ୍ରଶ୍ନ ନମ୍ବର ଚାରି ପୁଷ୍ପପୁର ଗାଁ ମୁଣ୍ଡରେ କେଉଁ ମନ୍ଦିର ଅଛି ତାହେଲେ ପିଲାମାନେ ତା ପୂର୍ବରୁ ଆମେ ପଢ଼ିଥିଲେ ଯେ କେଉଁ ମନ୍ଦିର ଅଛି ଦେଇ କହିଲ ପୁଷ୍ପପୁର ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି ଧନ୍ଦାଟିକୁ ପଢ଼ ଓ ଉତ୍ତର ଲେଖ ତାହେଲେ ପିଲାମାନେ ପଢ଼ିନେବା ଧନ୍ଦାଟି କ'ଣ ଅଛି ଖଟ ପଲଙ୍କ ଗଢ଼େଇ ଯିଏ ତାଠାରେ କେତେ କାମ ସେ ନଥିଲେ ତଳେ ଶୁଅନ୍ତ ନେଇଥାନ୍ତ ନାମ আউথরে পড়ে দেওয়া খটপল্লঙ্ক গিয়ে কেতে কাম সে নথিলে নলে শু অন্ত নাম তালে পিলা মানে দেখি কহিল তার উত্তর কম হব হ্যাঁ ঠিক জার জন্য ইার উত্তর হল বঢে বা কঠ মিস্ত্রি না তালে পিলা মানে এ পাঠপ্রাই তোমার গৃহকার্য কিন তুম বডেই রে বড়ে কাঠে কেউ কেউ জিনিস তো তার এক তা প্রস্তুত কর পিলামানে মানে এই তালিকাটি প্রস্তুত করি তোম বিদ্যালয়ের তোমার সার্কু দেখাইব তাহলে পিলা মানে আমা এই পাঠ তুমি কমিটি লাগিলা নিশ্চিত ভাবে ভাল লাগি তো পিলা মানে ভিডিও কু প্রথম শেষ পর্যন্ত দেখি